ବ୍ୟାସେ ଦେଖୁଛ, ଆଜି ସେ ମହାବିଦ୍ୟାଳୟରେ ନିଆଁ ଲାଗିଛି। ସେ ନିଆଁରେ ଆଜି କେହି ଜଣେ ଜଳୁଛନ୍ତି। କୋଉ ରେବତୀ ସାରିଆର କଥା କହୁନାହିଁ। ସେଇ କଲେଜ ଛାତ୍ରୀଟିଏ ଜଳି ଯାଉଛି ତାର ସତୀତ୍ୱକୁ ରକ୍ଷା କରିବାକୁ ଯାଇ। ସ୍ୱଦେହେ ଅନଳକୁ ଦଗ୍ଧ କରିଛି। ବ୍ୟାସେ, କେହି ତମଠୁ ବି ମାର୍ମିକ ଗଳ୍ପ ରଚିଛି। ଶିକ୍ଷକ କୁତ୍ସିତ ଫର୍ଦ୍ଦରେ ଲେଖିଛି କାଳି କାଗଜର ବାସ୍ନା ଆଜି ପେଟ୍ରୋଲ ଗନ୍ଧରେ ଫାଟି ପଡୁଛି। ତମ ଜନ୍ମଭୂମି ହୋଇଛି ସ୍ତବ୍ଧ। କଲେଜ କାନ୍ଥ ଆଜି କମ୍ପି ଉଠିଛି, ପୋଡ଼ା ଗନ୍ଧ ସବୁ ଶୋଷି ନେଇଛି। ଛାତ୍ରୀର ଚିତ୍କାର କଲେଜ ମାଟି ତଳେ ଲୁଚି ଯାଇଛି। ନ୍ୟାୟ ମାଗି ସେ ଥକି ପଡ଼ିଛି, ନ୍ୟାୟ ମାଗି ସେ ଥକି ପଡ଼ିଛି। ପ୍ରଶାସନ ଏଠି ମୁକ ସାଜିଛି। ସହି ନ ପାରି ସେ ମୃତ୍ୟୁ ବାଛିଛି, ସହି ନ ପାରି ସେ ମୃତ୍ୟୁ ବାଛିଛି।